ଆଜିର ଦିନରେ କଟକ ଜିଲ୍ଲାର ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଥାନ୍ତା। ଲକ୍ଷାଧିକ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥାନ୍ତେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ମିଳିଥାନ୍ତା। କିନ୍ତୁ ଆମେ ଯଦି କହିବା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ୍ ନିୟମ ଲାଗିଛି, କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି। ମୁଁ କ୍ୟାମେରା ପର୍ସନଙ୍କୁ ଦେଖାଇବି ସିଧା ଚିତ୍ର। ଆମେ ରହିଛୁ ବାବା ଧବଳେଶ୍ୱରଙ୍କର ମୁଖ୍ୟ ଦ୍ୱାରରେ। କେଉଁଭଳି ଭାବରେ ମନ୍ତ୍ରଧ୍ୱନିରେ ବାବା ଧବଳେଶ୍ୱର ପ୍ରକମ୍ପିତ କରୁଛନ୍ତି ପୂଜାରୀମାନେ, ଏବଂ କୌଣସି ଗୋଟିଏ ହେଲେ ଶ୍ରଦ୍ଧାଳୁ ଆସିନାହାନ୍ତି। ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଜାରି କରାଯାଇଛି, ଭକ୍ତ ସମାଜ ଗୋଟିଏ ହେଲେ ଭକ୍ତ ଆସିନାହାନ୍ତି। ଝୁଲା ପୋଲ ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି। ଆମେ ଯଦି କହିବା ଆଜିର ରାତିରେ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରିୟ ଭୋଗ ଗଜଭୋଗ ଲାଗି କରାଯିବ, ଯାହାକି ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ପିଠାଟି ମଧ୍ୟ ଉପର ଧଳା ଏବଂ ଭିତର ପୁର କଳା ରହିଥାଏ। ଆମ ପାଖରେ ପୂଜାରୀ ଅଛନ୍ତି, ଆମେ ଆଲୋଚନାକୁ ନେବା। ଭାଇନା କହିବେ ଆଜି ବାବା ଧବଳେଶ୍ୱରଙ୍କର ମୁଖ୍ୟ ପୂଜା ରହିଛି, କେମିତି ଦେଖୁଛନ୍ତି ଆଉ ପୂଜକ ସମାଜ ପକ୍ଷରୁ କ'ଣ କେମିତି ସବୁ ପ୍ରସ୍ତୁତି ରହିଛି? ଦେଖନ୍ତୁ, ବାବା ଜୟ ଧବଳେଶ୍ୱର ଯେହେତୁ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ହେଉଛି ବଡ଼ଓଷା, ବଡ଼ଓଷା ହେଉଛି ମୁଖ୍ୟ ପର୍ବ ଧବଳେଶ୍ୱରଙ୍କ ପୀଠରେ। ତେଣୁ ଭୋର 3 ପ୍ରଭୁଙ୍କର ପ୍ରଥମ ପଟ ଖୋଲାଯାଇଥିଲା। ପୂଜକ ସମିତିରୁ ଯିଏ ନୀତି ପାଳିଆ ଥିଲେ ତାଙ୍କୁ ମଧ୍ୟ ପରାମର୍ଶ କ୍ରମେ ନୀତି ସମାପନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି 3 ନୀତିକାନ୍ତି ଆରମ୍ଭ ହୋଇ ପ୍ରଭୁଙ୍କ ପାଖରେ ପ୍ରଥମେ ମଙ୍ଗଳ ଆଳତି ସହିତ ପ୍ରଭୁଙ୍କୁ ମଙ୍ଗଳ ଆଳତି କରାଯାଇଥିଲା। ତାପରେ ପ୍ରଭୁ ମହାନଦୀରୁ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଜଳାଭିଷେକ ମଧ୍ୟ କରାଯାଇଛି। ଜଳାଭିଷେକ ପରେ ପ୍ରଭୁଙ୍କୁ ସାଧାରଣ ବେଶରେ ସଜ୍ଜିତ କରାଯାଇଥାଏ। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ ସହିତ ଘର୍ଷଣ ଭୋଗ ଏବଂ ମଙ୍ଗଳ ଆଳତି ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ। ତାପରେ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କ ପୀଠରେ ବାବାଙ୍କ ପାଖରେ ବଡ଼ଶିଙ୍ଗାର ବେଶରେ ପୁରୁ ସଜି ଚାଲିଛନ୍ତି। ତାପରେ ତ୍ରୟୋଦଶ ଚତୁର୍ଦ୍ଦଶୀ ସନ୍ଧିରେ ବିଶ୍ୱପ୍ରସିଦ୍ଧ ବଡ଼ଓଷା ଗଜଭୋଗ ଲାଗି କରାଯିବ। ତାପରେ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ପୂଜକ ସମୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭାଇନା ଯଦି କହିବା ଆଜି ଯେଉଁ ପୀଠରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗିଯିବ, ବଡ଼ଓଷା ବଡ଼ଓଷାରେ ଗଜ ଭୋଗ ଲାଗି କରାଯିବ, ବାବାଙ୍କର ଯେଉଁ ପ୍ରିୟ ଭୋଗ ରହିଛି, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥାନ୍ତେ, ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଆପଣ ଯଦି କହିବେ ପୂର୍ବ ବର୍ଷ ମଧ୍ୟ ପୀଠ ଖାଁ ଖାଁ ରହିଥିଲା, ଏ ବର୍ଷ ମଧ୍ୟ ପୀଠ ଖାଁ ଖାଁ ରହିଛି, କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେହେତୁ ପବିତ୍ର ଦିନ ବଡ଼ଓଷା କାର୍ତ୍ତିକ ମାସ ଯାକ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଥାଏ, ଆଜି ମଧ୍ୟ ଏ ପୀଠରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତା। ଯେହେତୁ ସରକାରଙ୍କ ତରଫରୁ ଅତ୍ୟଧିକ ଲୋକ ହେଲେ କୋଭିଡ଼ର ବାତାବରଣ ସୃଷ୍ଟି ହେବ, ସେଥିଲାଗି ଧବଳେଶ୍ୱରଙ୍କ ପୀଠକୁ 8 ପାଇଁକା ସ୍ୱତନ୍ତ୍ର ଭାବରେ 144 ଧାରା ଲାଗୁ କରାଯାଇଛି। ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଆମେ ଯେ 2020 ଭକ୍ତ ବଡ଼ଓଷାରେ ବଡ଼ଶିଙ୍ଗାରେ ବେଶ ଦର୍ଶନ କରିପାରିଲେନି, କିନ୍ତୁ 2021 ଆଶା କରୁଥିଲୁ ଭକ୍ତମାନେ ଆସି ଦର୍ଶନ କରିବେ, କୌଣସି ପ୍ରକାର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇପାରିଲା ନାହିଁ। ଆମେ ଦୁଃଖିତ। ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଯେକୌଣସି ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ବେଶ ବଡ଼ଶିଙ୍ଗାର ବେଶ ଆପଣ ଘରେ ଦର୍ଶନ କରନ୍ତୁ ଏବଂ ନିଜର ମନରେ ଯାହା ଅଛି ପ୍ରଭୁଙ୍କୁ ସେଇଠି ଜଣାନ୍ତୁ। ଆପଣ ଶୁଣୁଥିଲେ ପୂଜକ ସମାଜ କେଉଁଭଳି ଭାବେ ବାବାଙ୍କ ଧବଳେଶ୍ୱରଙ୍କ ବିଷୟରେ ବିସ୍ତୃତ ଆଲୋଚନା କରୁଥିଲେ। ଯଦି କହିବା ଆଜି ଭକ୍ତ ସମାଜ କାନ୍ଦୁଛନ୍ତି, ପୂଜାରୀ ମଧ୍ୟ କାନ୍ଦୁଛନ୍ତି, ବିନା ଭକ୍ତରେ ଆଜି ବାବା ଧବଳେଶ୍ୱର ପୂଜା ପାଉଛନ୍ତି, ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି, ଆଜି ଚତୁର୍ଦ୍ଦଶୀ ତ୍ରୟୋଦଶୀ ସନ୍ଧିରେ ବାବାଙ୍କ ପାଖରେ ପ୍ରିୟ ଭୋଗ ଗଜଭୋଗ ଲାଗି କରାଯିବ ବିନା ଭକ୍ତରେ। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।